নমস্কাৰ পুনি থাকগত এই আম ইউটুব চেনেল তো আজিৰ ভিডিঅ'ৰে দশম শ্ৰেণী ছাত্ৰ ছাত্ৰী ফাৰ্ষ্ট লাংুৱেজ অডি চাহিত্য আজি আমি আলোচনা কৰিব মংগলে আইলা উষা ত এই মঙলে আইলা উষাৰ আজি আমি এম চিকিউগুড়ি আলোচনা কৰিব নম্বৰ এক নিম্নলিখিত মধ্য কেও মংগে আইলা উষা কবিতাৰে গংগৰ মেহেৰা কাৱ্য বিশিষ্ট ତ ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରକୃତିକୁ ଜୀବନ୍ତ ସତ୍ତା ରୂପରେ ଉପସ୍ଥାପନ ନମ୍ବର ଦୁଇ ବାଲ୍ମିକୀଙ୍କ ଆଶ୍ରମରୁ ଉଷା କେଉଁ ସମୟରେ ଆଗମନ କରିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି ମଙ୍ଗଳମୟ ସମୟରେ ନମ୍ବର ତିନ ବିଚକ ରାଜୀବ ଦୃଶ୍ୟର ଅର୍ଥ କ'ଣ ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରସ୍ଫୁତିତ ପ୍ରସ୍ଫୁଟିତ ପଦ୍ମଫୁଲ ପରି ଦୃଷ୍ଟ ନମ୍ବର ଚାର ମନରେ କେଉଁ ଶସ ନେଇ ଉଷାର ଆଶ୍ରମକୁ ଆଗମନ ହୋଇଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ଜାନକୀଙ୍କ ଦର୍ଶନ ନମ୍ବର ପାଞ୍ଚ ଉଷା ନିଜ କରପଲ୍ଲବରେ କ'ଣ ଉପହାର ନେଇ ଆସିଥିଲେ ତ ଏହାର ସଠିକ୍ ଆନ୍ସରଟି ହେଉଛି ନିହାର ମୁକ୍ତା ନମ୍ବର ଛଅ ଦର୍ଶନ ଦିଅ ସତୀ ରାତି ପାହିଲା ଏକଥା ଉଷା କେଉଁ କଣ୍ଠରେ କହିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି କୋଇଲି ନମ୍ବର ସାତ ଅରୁଣ କୋଷାୟ ବାସ ଏହାର ଅର୍ଥ କ'ଣ ତ ଏହାର ସଠିକ୍ ଆନ୍ସରଟି ହେଉଛି ଅରୁଣ ରଙ୍ଗର କଷାୟ ବସ୍ତ୍ର ନମ୍ବର ଆଠ ଉଷାଙ୍କୁ କବି କେଉଁ ରୂପରେ ବର୍ଣ୍ଣନା କରିଛନ୍ତି ତ ଏହାର ସଠିକ୍ ଆନ୍ସରଟି ହେଉଛି ଯଗେଶ୍ୱରୀ ନମ୍ବର ନଅ ଜଗେଶ୍ୱରୀ ରୂପରେ ଉଷା ଆଶ୍ରମକୁ ଆଗମନ କରି କ'ଣ ପାଇଁ ଡାକୁଛନ୍ତି ବୋଲି କବି କହିଛନ୍ତି ତ ଏହାର ସଠିକ ଆନ୍ସାଟି ହେଉଛି ଦୁଃଖ ରାଶି ଉପଶମନ ପୂର୍ବକ ନବଜୀବନ ଦେବା ପାଇଁ ନମ୍ବର ଦଶ ଜଗେଶ୍ୱରୀ ରୂପରେ ଉଷା କେଉଁଠାରୁ ମର୍ତ୍ତଭୁବନକୁ ଓହ୍ଲାଇ ଆସିବା କଥା କୁହାଯାଇଛି ତ ଏହାର ସଠିକ ଆନ୍ସରଟି ହେଉଛି ସ୍ୱର୍ଗରୁ ନମ୍ବର ଏଗାର ସମୀର କାହା ନିର୍ଦ୍ଦେଶରେ ସଙ୍ଗୀତ ଗାନ କରିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି ଉଷା ନମ୍ବର ବାର ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର କ'ଣ କରିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି ବୀଣା ବାଦନ ନମ୍ବର ତେର ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି ସୁରଭି ନମ୍ବର ଚଉଦ କୁମ୍ଭାଟୁଆ କ'ଣ ହୋଇ ସ୍ତବ ପାଠ କରିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି ଭାଟ ନମ୍ବର ପନ୍ଦର ଆଶ୍ରମକୁ କଜଳପାତି କେଉଁ ବେଶରେ ପଦାର୍ପଣ କରିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରେଷ୍ଠ ଭାଟ ନମ୍ବର ଷୋହଳ ଉଠ ସତୀ ରାଜରାଣୀ ପତି ପାହିଲା ଏକଥା କିଏ କହିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି କଜଳପାତି ନମ୍ବର ସତର ମୁନିମାନଙ୍କ ମୁଖ ନିସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କରିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ୟାମ ବନ ନମ୍ବର ଅଠର ଉଚ୍ଚ ଉଆଁର ଧନୀ କାହାକୁ ଭେଦ କରି ଉଠିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ଗଗନ ନମ୍ବର ଉଣେଇଶ ଗଗନ ଭେଦୀ ଅଙ୍କାର ଧନୀ କାହାକୁ ତୃପ୍ତି ପ୍ରଦାନ କରିଛି ତ ଏହାର ସଠିକ୍ ଆନ୍ସରଟି ହେଉଛି ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ ନମ୍ବର କୋଡ଼ିଏ ଉଚ୍ଚ ଅଙ୍କାର ଧନୀକୁ କବି କାହା ସହିତ ତୁଳନା କରିଛନ୍ତି ତ ଏହାର ସଠିକ୍ ଆନ୍ସରଟି ହେଉଛି ସରସ୍ୱତୀଙ୍କ ବୀଣା ଝଙ୍କାର ନମ୍ବର ଏକୋଇଶ ବାଲ୍ମିକୀଙ୍କ ଆଶ୍ରମର ବୟସ୍କା ବ୍ରହ୍ମଚାରିଣୀ କିଏ ତ ଏହାର ସଠିକ୍ ଆନ୍ସରଟି ହେଉଛି ଅନୁକମ୍ଫା ନମ୍ବର ବାଇଶ ଅନୁକମ୍ଫା ଉଷାଙ୍କୁ କେଉଁ ଦେହୀ ଭାବରେ ବର୍ଣ୍ଣନା କରିଛନ୍ତି ତ ଏହାର ସଠିକ୍ ଆନ୍ସରଟି ହେଉଛି ସୁକୁମାର ଦେହୀ নম্বর 23 সিতাঙ্কু থরে মাত্র কল করি জননী সুখ লাভ করিব বলি কিয়ে অনাই রহিছি তো ইয়ার সঠিক অ্যানসারটি হউছি তমসা নম্বর 24 সিতাঙ্কো সকস সিতাঙ্কো সক জর্জরিত হৃদয় ফল করে কহা রূপ প্রতিবিম্বিত হেউথিলা তো ইয়ার সঠিক অ্যানসারটি হউছি रामचंद्रଙ୍କ মূর্তি নম্বর 25 ପଦ୍ମ ମଧ୍ୟରେ ଥିବା କେଉଁ ଦ୍ରବ୍ୟ ସୂର୍ଯ୍ୟ କିରଣରେ ପ୍ରତିବିମ୍ବିତ ହୋଇଥାଏ ତ ଏହାର ସଠିକ୍ ଆନ୍ସରଟି ହେଉଛି ଶିଶିର ନମ୍ବର ଛବିଶ ଆସନରୁ ଉଠି ସୀତା ପ୍ରଥମେ କାହାକୁ ନମସ୍କାର କଲେ ତ ଏହାର ସଠିକ୍ ଆନ୍ସରଟି ହେଉଛି ଅନୁକମ୍ଫା ନମ୍ବର ସତେଇଶ ସତୀ ସୀତା ଉଷାଙ୍କ ପଦକୁ କିପରି ବାନ୍ଧିଥିଲେ ତ ଏହାର ସଠିକ୍ ଆନ୍ସରଟି ହେଉଛି ସବିନୟରେ নম্বর অঠাইশ সংসারের উষা কাহ আগমন কারণ হয়ে থাকে তো এর সঠিক আনসারটি হচ্ছে সূর্য নম্বর অনতিশ উষা আগমন কিয়ে ধ্বংস পাই বলে জানকী তা প্রশংসা করে কথা তো সঠিক আনসারটি কমল চরণ কণ আহরণ আহরণ করে থাকে তো সঠিক আনসারটি ନମ୍ବର ଏକତିରିଶ ତମସା ନଦୀକୁ କବି କ'ଣ ଭାବରେ ସମ୍ବୋଧନ କରିଛନ୍ତି ତ ଏହାର ସଠିକ୍ ଆନ୍ସରଟି ହେଉଛି ଆଶ୍ରମ ଧାତ୍ରୀ ନମ୍ବର ବତିଶ ଉତ୍ସୁକୁ ହୃଦୟରେ ତମସା କେତେବେଳେ ସୀତାଙ୍କ ଶୁଭାଗମକୁ ଅପେକ୍ଷା କରି ରହିଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ରାତ୍ର ଶେଷ ବେଳକୁ ନମ୍ବର ତେତିଶ ନିର୍ମଳ ଗାତ୍ରୀ ତମସା ନିଜ ଶରୀରରେ କେଉଁ ଜଳଧାରା ବୁହାଉଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ପବିତ୍ର ନମ୍ବର ଚଉତିରିଶ ସୀତାଙ୍କ ଶୁଭାଗମକୁ ଅପେକ୍ଷା କରି ତମସା ନିଜ ପ୍ରାଙ୍ଗ ପ୍ରାଙ୍ଗଣରେ କ'ଣ ବଞ୍ଚିଥିଲା ବିଞ୍ଚିଥିଲା ବିଞ୍ଚିଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି କୁସୁମ ନମ୍ବର ପଇଁତିରିଶ ସୀତାଙ୍କ ଆଗମନ ଅପେକ୍ଷାରେ ତମସା ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରିଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ସୁଭାଷିତ ନିର ନମ୍ବର ଛତିଶ ସୀତାଙ୍କ ଶୁଭାଗମନ ପାଇଁ ତମସା କାହାକୁ ମଙ୍ଗଳ ପ୍ରଦୀପ ଭାବରେ ସଜାଇଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରଭାତୀ ତାରା ନମ୍ବର ସଇଁତିରିଶ କେଉଁ ନୟନରେ ତମସା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ରହିଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ମୀନୟନରେ ନମ୍ବର ଅଠତିରିଶ କାହାର ଆଦରର କାହାର ଆଦର ରୂପକ ବନ୍ୟାରେ ସୀତା ସତୀ ସୀତା ପ୍ଲାବିତ ହୋଇ ଯାଇଥିଲେ ତ ଏହାର ସଠିକ୍ ଆନ୍ସରଟି ହେଉଛି ତାପସ କନ୍ୟା ନମ୍ବର ଅଣଚାଳିଶ ସତୀଙ୍କୁ କଳରେ ଧରି ତମସା କେଉଁଥିରେ ଆଲିଙ୍ଗନ କରିଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ତରଙ୍ଗ କରରେ ନମ୍ବର ଚାଳିଶ ତମସା ତାର ମନରେ କେଉଁ ଆଶା କେବେ କରିନଥିଲା ତ ଏହାର ସଠିକ୍ ଆନ୍ସରଟି ହେଉଛି ସୀତା ତାଙ୍କ କଳରେ ଦିନେ ବିହାର କରିବେ ନମ୍ବର ଏକଚାଳିଶ ସୀତା କଣ ସବୁ ପରିହାର କରି ତମସାଙ୍କ ପାଖକୁ ଆସିବେ ବୋଲି ସେ କଳ୍ପନା କରିନଥିଲେ ତ ଏହାର ସଠିକ ଆନ୍ସରଟି ହେଉଛି ରାଜକୀୟ ଭୋଗ ପିପାସା ନମ୍ବର ବୟାଳିଶ ସୀତାଙ୍କ ପାଇଁ ସମଗ୍ର ସଂସାର ତାକୁ ପ୍ରଶଂସା କରି କ'ଣ କହିବେ ବୋଲି ତମସା କହିଛନ୍ତି ତ ଏହାର ସଠିକ ଆନ୍ସରଟି ହେଉଛି ଭାଗ୍ୟବତୀ ନମ୍ବର ତେୟାଳିଶ ମଙ୍ଗଳ ମଙ୍ଗଳେ ଆଇଲା ଉଷା କବିତାର କବି କିଏ ତ ଏହାର ସଠିକ ଆନ୍ସଟି ହେଉଛି ଗଙ୍ଗାଧର ମେହେର ନମ୍ବର ଚଉରାଳିଶ ମଙ୍ଗଳେ ଐଲା ଉଷା କବିତାଟି କେଉଁ କାବ୍ୟର ଅଂଶବିଶେଷ ତ ଏହାର ସଠିକ୍ ଆନ୍ସାଟି ହେଉଛି ତପସ୍ୱିନୀ ନମ୍ବର ପଇଁଚାଳିଶ ତପସ୍ୱିନୀ କାବ୍ୟର କେଉଁ ସ୍ୱର୍ଗରୁ ମଙ୍ଗଳେ ଐଲା ଉଷା କବିତାଟି ସଂଗୃହୀତ ତ ଏହାର ସଠିକ୍ ଆନ୍ସାଟି ହେଉଛି ଚତୁର୍ଥ যদি ভিডিঅ'টি আপোনালোক ভাল লাগি থাকে তে লাইয়াৰ ছ্ৰাইব ভুলসক্ৰাইব কৰিদে এমি অনেক ভিডিঅ' আপোনাৰ সৰ্বপ্ৰথমে পাইপাৰিবেংক ইউ